ଓଡ଼ିଶାର ଓଡ଼ିଶା ହେଉଛି ଗଞ୍ଜେଇ ବେପାରୀମାନଙ୍କର ସ୍ୱର୍ଗ ଓଡ଼ିଶା। ଏପରିକି ଆପଣ ଯଦି ଦେଖିବେ ବଲିଉଡ୍ ତାରକାମାନଙ୍କର ଚାଟ୍, ସେମାନେ କହିବେ ଯେ ଓଡ଼ିଶାର ଗଞ୍ଜେଇର ତାଙ୍କୁ ଭଲ ଟେଷ୍ଟ ଲାଗେ, ଯାହା ଚାଟିଂ ହେଉଛି। ଏବଂ ଆପଣ ଦେଖିବେ ଓଡ଼ିଶାରେ ଏତେ ମାତ୍ରାରେ ଏଇ ଯେଉଁ ବ୍ରାଉନ୍ ସୁଗାର, ମଦ ଆଉ ଗଞ୍ଜେଇ ଏତେ ମାତ୍ରାରେ ବ୍ୟାପି ଗଲାଣି, ବର୍ତ୍ତମାନ ଆମର ପିଢ଼ିମାନେ ନଷ୍ଟ ହୋଇଯିବେ। ମାନେ ଆଉ ତ ବର୍ତ୍ତମାନ ମୁଁ ଭାବୁଛି ବୋଧେ 90% ଯୁବକ ଛାତ୍ର ସେମାନେ ସବୁ ଗଞ୍ଜେଇ, ମଦ ଆଉ ବ୍ରାଉନ୍ ସୁଗାର ଖାଉଛନ୍ତି। ତେଣୁ ଏହାର ନିଶ୍ଚିତ ଭାବରେ ଉତ୍ତରଦାୟୀ ସରକାର ରହିବ, କାରଣ ସରକାର ଜାଣୁଛନ୍ତି କେଉଁଠୁ ଆସୁଛି। ଆଡମିନିଷ୍ଟ୍ରେସନ୍ ଜାଣିଲେ କ'ଣ ହେବ, ମାଲକାନଗିରି ଏବଂ କୋରାପୁଟ ଗଞ୍ଜେଇ ଚୋରା ଚାଲାଣକାରୀଙ୍କର ହେଉଛି ସ୍ୱର୍ଗ, ଏବଂ ଏଠୁ ଗଞ୍ଜେଇ ମଧ୍ୟପ୍ରଦେଶ, ଛତିଶଗଡ଼, କଲିକତା, ବମ୍ବେ, ସ୍କ୍ୱାଡ୍ ନ ଯାଉଛି ଏଠୁ ଗଞ୍ଜେଇ। ତେଣୁ ରାଜ୍ୟ ସରକାର ଏହାକୁ ଧରିବା କଥା, କିନ୍ତୁ ମୋ ପାଖରେ ଯାହା ଖବର, କିଛି ସରକାରୀ ଦଳର ନେତା ଏବଂ ସରକାରୀ ଦଳର ଅଫିସରମାନଙ୍କର ପ୍ରୋତ୍ସାହନରେ ଗଞ୍ଜେଇ ଚୋରା କାରବାର ଚାଲିଛି। କାରଣ ଆଉ ଗୋଟେ କଥା ବି ଆପଣଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆପଣଙ୍କର ଗୋଟେ ହେଉଛି ଗୋଟେ ବ୍ୟବସାୟ, କିଛି କଲେଜ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏବଂ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି, ମୋଟରସାଇକେଲରେ ବ୍ୟାଗ୍ ଭିତରେ ଗଞ୍ଜେଇ ଆଣି ସେମାନେ ଆଣିକି ଆସୁଛନ୍ତି 100 କିଲୋମିଟର, 50 କିଲୋମିଟର ଜଙ୍ଗଲ ରାସ୍ତାରେ, ସେଠୁ ଆଉ ଜଣେ କିଏ ନେଇ ଆସିବ, ସେଠୁ ଆଉ ଜଣେ କିଏ ନେଇ ଆସିବ, ଏବଂ ସେମିତି ସେମାନେ ଡେଷ୍ଟିନେସନ୍ ମାନଙ୍କରେ ପହଞ୍ଚାଉଛନ୍ତି। ଆନ୍ଧ୍ର ପହଞ୍ଚାଉଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ପହଞ୍ଚାଉଛନ୍ତି, ଛତିଶଗଡ଼କୁ ପହଞ୍ଚାଉଛନ୍ତି, ଆପଣଙ୍କର ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ ପହଞ୍ଚାଉଛନ୍ତି, ଏହି କାରବାର ମଧ୍ୟ ହେଉଛି। କିନ୍ତୁ ଓଡ଼ିଶା ସରକାର ଏଇ ଯେଉଁ ଚୋରା ଗଞ୍ଜେଇ ବେପାରୀଙ୍କୁ ନିଶ୍ଚିତ ଭାବରେ ଧରିବା ଦରକାର ଏବଂ ଧରିକି କାର୍ଯ୍ୟକ୍ରମ ନେବା ଦରକାର। ସେ ନେବେ ନାହିଁ, ମୁଁ ବା କହିଲି ଆପଣଙ୍କୁ, ସେ ନେବା ପାଇଁ ତାଙ୍କର ସେଇ ଯେଉଁ ମାନେ ଲେବୁଲ୍ ଅଫ୍ ଥିଙ୍କିଂ ରହିବା କଥା ସେଇଟା ନାହିଁ। କାରଣ ଏଇ ଚୋରା ବ୍ୟବସାୟୀଙ୍କ ସାଙ୍ଗରେ, ଏଇ ମାଫିଆଙ୍କ ସାଙ୍ଗରେ କିଛି ସରକାରୀ ଦଳର ନେତା ଏବଂ ଅଫିସର ଅଛନ୍ତି, ତେଣୁ ସେମାନେ ଧରା ପଡ଼ିଲେ ତାଙ୍କ ଗୁମର ପିଟିଯିବ। ତେଣୁ ସରକାରୀ ଦଳର ନେତାମାନେ, ବିଶେଷ କରି ବିଜେଡ଼ି ଦଳର ସେ ଅଞ୍ଚଳର ନେତାମାନେ, ସେମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଥାଇପାରନ୍ତି ସେ, ଏବଂ ପ୍ରଶାସନ ନିଶ୍ଚିତ ଭାବରେ ସମ୍ପୃକ୍ତ ଅଛି ସେଠି, ତେଣୁ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।